भाई ओ भौणी माने ସମସ୍ତଙ୍କୁ ନମସ୍କାର। ବାତ୍ୟା ଆସୁଥିବା ଖବର ପାଇ ଆମେ ସମସ୍ତେ ଚିନ୍ତିତ। ପୂର୍ବରୁ ଆମେ ସମସ୍ତେ ମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ବହୁତ ଇଫେକ୍ଟିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ଅଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ସଜାଗ ରହନ୍ତୁ। ଜୀବନ ଅମୂଲ୍ୟ। ନିରାପଦ ରହନ୍ତୁ। ବାତ୍ୟା ମୁକାବିଲାରେ ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ ଦିଅନ୍ତୁ। ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ। ଲୋକଙ୍କୁ ସାହାଯ୍ୟ କରନ୍ତୁ। ମୋର ଦୃଢ଼ ବିଶ୍ୱାସ ଆମେ ସମସ୍ତେ ଏକାଠି ବାତ୍ୟା ଦାନାକୁ